ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଲୋକଙ୍କୁ କିଏ ପ୍ରତିଶ୍ରୁତି ଦେଇଥିଲା? ଓଡ଼ିଶାରେ ଶାସନ କରୁଥିବା ବିଜେଡି ସରକାର ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ କିଏ ଚିଠି ଲେଖିଥିଲା? ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସିଥିବା ନବୀନ ପଟ୍ଟନାୟକ ନିଜେ ଦେଇଥିବା ପ୍ରତିଶ୍ରୁତି ଯଦି ନ ରଖିବେ ଉତ୍ତରଦାୟୀ କିଏ ରହିବେ? କଥା ଦେଇଥିବା ବିଜେଡି ଦଳ ଓ ଶାସନ କରୁଥିବା ଓଡ଼ିଶା ସରକାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ, ବେଞ୍ଚ ପ୍ରତିଷ୍ଠା କଥା କହି ନିର୍ବାଚନ ସମୟରେ ଭୋଟ ବି ମାଗିଥିଲେ। ଆଉ ଯଦି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ କୌଣସି ବାଧା ଆସେ ତେବେ ସେଥିପାଇଁ କିଏ ଦାୟୀ ରହିବେ? ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ବିରୋଧ କରୁଥିବା ହାଇକୋର୍ଟ ବାର୍ ନା ପ୍ରତିଶ୍ରୁତି ଦେଇଥିବା ବିଜେଡି ସରକାର? ଦୀର୍ଘ ଦିନ ଧରି ସୁପ୍ତ ଅବସ୍ଥାରେ ଥିବା ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗ ପୁଣି ଥରେ ଜୀବନ୍ତ ହୋଇଯାଇଛି। ଯେତେବେଳେ ହାଇକୋର୍ଟ ବାର୍ର ବିରୋଧ ଆଭିମୁଖ୍ୟ ଗ୍ରହଣ କରିଛି, କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଗତ ଏପ୍ରିଲ ମାସରେ ଚିଠି ଲେଖିଥିଲେ। ଆଉ ଏହି ଚିଠି ଲେଖିବା ପରେ ବେଞ୍ଚ ପ୍ରତିଷ୍ଠା ଆଶା ପୁଣି ଥରେ ସଞ୍ଚାର ହୋଇଥିଲା। ହେଲେ ହାଇକୋର୍ଟ ବାର୍ ଆସୋସିଏସନର ନିଷ୍ପତ୍ତି ଏହାକୁ ଏକ ପ୍ରକାର ଧକ୍କା ଦେଇଛି, ଯାହାକୁ ନେଇ ରାଜନୀତି ତୀବ୍ର ହେବାର ଲାଗିଛି। ନା ନାଇଁ, ଓକିଲ ସଂଘ କ'ଣ ବିଜୋଗ କରିବେ? ପଶ୍ଚିମାଞ୍ଚଳରେ ହେବା ଦରକାର ହାଇକୋର୍ଟ ବେଞ୍ଚ, ସେମାନେ କାହିଁ ଆସିବେ? ତୁମର କେନ୍ଦ୍ର ସରକାର ଜାଣିଶୁଣିକିରି ନା ଘୋଷଣା କରୁନି, ମାନେ ଡିସ୍ପ୍ୟୁଟ୍ ନିଜେ ବସାଇବାକୁ ଚାହୁଁଛି। ସେଥିରେ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଗାଇଡ଼ଲାଇନ୍ ଅଛି, ସେ ଜାଗା ସେ ଜିଲ୍ଲାକୁ ଯଦି ହାଇକୋର୍ଟ ବେଞ୍ଚ ଦେବ କିଛି ଅସୁବିଧା ନାହିଁ। ତ ଆଗରୁ ଲେଖା ହେଇଛି, ଆପଣ ହାଇକୋର୍ଟ କଲେ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚୟ ଓଡ଼ିଶା ସରକାର ନିଶ୍ଚୟ ଦେବ, ମାନେ ସେ ଚାହୁଁଛନ୍ତି ଯେ କେମିତି ପଶ୍ଚିମ ଓଡ଼ିଶାରେ ଝଗଡ଼ା ହଉ। କିଛି ଦିନ ତଳେ କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀ ଆଇନ ମନ୍ତ୍ରୀ ଚିଠି ଦେଇଛନ୍ତି ରାଜ୍ୟ ସରକାରକୁ ଯେ ନିଷ୍ପତ୍ତି ନିଅ ରାଜ୍ୟ ସରକାର, କେଉଁ କେଉଁ ଜାଗାରେ ଓଡ଼ିଶା ସରକାର ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ମୋତେ ଲାଗୁନି ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି ଯେ ଗୋଟେ ହାଇକୋର୍ଟର ବେଞ୍ଚ ପଶ୍ଚିମାଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ, ଲୋକଙ୍କୁ ଭୁଆ ବୁଲାଇବା ପାଇଁ, ଲୋକଙ୍କ ଭିତରେ ବାଦ ବିବାଦ ତିଆରି କରିବା ପାଇଁ, ଏବଂ ବୋଧେ ଏ ସରକାର ଚାହୁଁନି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବ ବୋଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।